शुभ सकाळ पिला माने ईशु विद्या कार्यक्रम को तुम मानू स्वागत। आज तुम दशम श्रेणी ओडिया व्याकरण प्रथम अध्याय वाक्य विचार संपर्क आम आलोचना करवा। प्रथम आम देखा वाक्य का कहा जाए एक बा एकाधिक पद मिलित हो मनर भाव को संपूर्ण रूप प्रकाश कले वाक्य कहुए। तेरे वाक्यर विभिन्न लक्षण अच्छी से लक्षण गुड़ आम लिखा वाक्यर तीनोटे लक्षण अच्छे से गुड़िक योग्यता दुईरे आकांक्षा तीन रे आसक्ति। आमे प्रथम योग्यता संपर्क आलोचना करवा। योग्यता क्या कह जाए बुझा वाक्य व्यवहृत पद मान पारस्परिक संबंध को योग्यता कहा जाए। योग्यता कहा जाए वाक्य वाक्य व्यवहृत पद मान पारस्परिक संबंध को योग्यता कहा जाए। आम वर्तमान से योग्यता संपर्क आलोचना करवा। पिलाटी दौड़ुच्छी पाटी दौड़ुच्छी यह एक संपूर्ण अर्थपूर्ण वाक्य अटे कहीं पाटी सहित दौड़ुच्छी संबंध अच्छी। मात्र मु एक वाक्य लिखी जो थे योग्यता नुम बुझा भी लिखुची गच्छी दौड़ुच्छी यहाँ आम एक वाक्य कहीपर ना कहीं गच्छ शब्द सहित पदटीर सहित दौड़ा पदर संपर्क ना अर्थात ये वाक्यर योग्यता ना। तेणु योग्यता अभाव यह आम एक वाक्य बोली कहीपर ना जेहेतु एवहृत होता पदगुड़िक पारस्परिक संपर्क ना तेणु योग्यता बुझले। योग्यता परे आमे आसीबा आकांक्षा। आकांक्षा दुई रे बा आकांक्षा वाक्य रे थिबा गुटिए पद अर्थबोधकता पाई अन्य पद बा पद मानंक उपरे निर्भर करिबा को आकांक्षा कहा जाए। उदाहरण स्वरूप मु लिखुची मु रास्तारे गला बेले सापटीए देखिली यह एक संपूर्ण वाक्य मात्र आकांक्षा यही वाक्य को आकांक्षा थी मुझे लिखी तार उदाहरण दूसरी देख मु रास्तार गला बेले आउ कि नहीं
ଏହାକୁ ଏକ ଏ ଯେଉଁ ମୁଁ ରାସ୍ତାରେ ଗଲାବେଳେ ଏହାକୁ ଆମେ ଏକ ବାକ୍ୟ କହିପାରିବା ନାହିଁ, କାହିଁକି ନା ଏହା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ। ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇଁ ଏହା ଅନ୍ୟ କେତେକ ପଦ ଉପରେ ନିର୍ଭର କରୁଛି, ଅର୍ଥାତ୍ ଏ ବାକ୍ୟର ଆକାଂକ୍ଷା ଅଛି, ଆକାଂକ୍ଷା ଅଛି। ଆକାଂକ୍ଷା ଥିବାରୁ ଏହା ଏକ ବାକ୍ୟ ହୋଇପାରିବ ନାହିଁ, ଯେହେତୁ ଏହି ପଦଗୁଡ଼ିକ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇଁ ଅନ୍ୟ କେତେକ ପଦ ଉପରେ ନିର୍ଭର କରୁଛନ୍ତି, ତେଣୁ ସେହି ପଦଗୁଡ଼ିକୁ ବାଦ ଦେଲେ ଏହା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ, ଅର୍ଥାତ୍ ଏ ବାକ୍ୟର ଆକାଂକ୍ଷା ଅଛି, ତେଣୁ ଏହାକୁ ଆମେ ସମ୍ପୂର୍ଣ୍ଣ ବାକ୍ୟ କହିପାରିବା ନାହିଁ। ତେଣୁ ଆକାଂକ୍ଷା ଥିଲେ ଗୋଟିଏ ବାକ୍ୟ ସମ୍ପୂର୍ଣ୍ଣ ବାକ୍ୟ ହୋଇପାରିବ ନାହିଁ। ଆକାଂକ୍ଷା ଜାଣିଲେ ବର୍ତ୍ତମାନ ଆମେ ଜାଣିବା ଆସକ୍ତି, ଆସକ୍ତି ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସକ୍ତି କୁହାଯାଏ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସକ୍ତି କୁହାଯାଏ। ଆସକ୍ତିକୁ ମଧ୍ୟ ପଦ ବିନ୍ୟାସ କୁହାଯାଇଥାଏ, ଅର୍ଥାତ୍ ବାକ୍ୟରେ ଯେଉଁ ପଦଗୁଡ଼ିକ ଆମେ ବ୍ୟବହାର କରୁଛେ ତାହା ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ରହିବା ଉଚିତ। ନିର୍ଦ୍ଦିଷ୍ଟ କ୍ରମରେ ନ ରହିଲେ କର୍ତ୍ତା କ୍ରିୟା କର୍ମ ସବୁ ଥାଇ ମଧ୍ୟ ତାକୁ ଆମେ ବାକ୍ୟ ବୋଲି କହିପାରିବା ନାହିଁ, ତେଣୁ ତା'ର ନିର୍ଦ୍ଦିଷ୍ଟ କ୍ରମରେ ରହିବାକୁ ଆସକ୍ତି କୁହାଯାଏ ବା ତାକୁ ପଦ ଯୋଜନା କୁହାଯାଏ, ସୌନ୍ଦର୍ଯ୍ୟ କୁହାଯାଏ, ପଦ ବିନ୍ୟାସ ମଧ୍ୟ କୁହାଯାଏ। କେମିତି ତା'ର ଗୋଟେ ଉଦାହରଣ ଦେବା, ଯଦି ଠିକ୍ କ୍ରମରେ ସଜ୍ଜିତ ହୋଇକି ରହିନଥାଏ ତେବେ ସେ ବାକ୍ୟ ହୋଇପାରିବ ନାହିଁ। ଇଂରାଜୀ ଶିକ୍ଷକ ଶ୍ରେଣୀଗୃହକୁ ପଢ଼ାଇଲେ ବ୍ୟାକରଣ ଆସି, ଏହା ମଧ୍ୟ ଏକ ବାକ୍ୟ ନୁହେଁ, କାହିଁକିନା ଏ ବାକ୍ୟର ଆସକ୍ତି ନାହିଁ, ଆସକ୍ତି ନାହିଁ, ଅର୍ଥାତ୍ ବାକ୍ୟଟି ଠିକ୍ ଭାବରେ ସଜ୍ଜିତ ହୋଇ ଲେଖା ହୋଇନାହିଁ। ଯଦି ଏହି ବାକ୍ୟଟିକୁ ଆମେ ଠିକ୍ ଭାବରେ ସଜେଇ ଲେଖିବା ତାହେଲେ କ'ଣ ହେବ, ଇଂରାଜୀ ଶିକ୍ଷକ ଶ୍ରେଣୀଗୃହକୁ ଆସି ବ୍ୟାକରଣ ପଢ଼ାଇଲେ। ବର୍ତ୍ତମାନ ଆମେ ଜାଣିଲେ ଏଇ ତଳ ବାକ୍ୟଟି ଠିକ୍ ବାକ୍ୟ ଅଛି, କାହିଁକି ନା ଯିଏ ଯେଉଁ କ୍ରମରେ ରହିବା କଥା ସେହି କ୍ରମରେ ସଜ୍ଜିତ ହୋଇ ରହିଛନ୍ତି, ଏ ବାକ୍ୟର ଆସକ୍ତି ଅଛି, ମାତ୍ର ଉପର ବାକ୍ୟଟିକୁ ଆମେ ବାକ୍ୟ କହିପାରିବା ନାହିଁ, କାହିଁକି ନା ସେ ବାକ୍ୟର ଆସକ୍ତି ନାହିଁ, ଅର୍ଥାତ୍ ଠିକ୍ କ୍ରମରେ ସଜ୍ଜିତ ହୋଇ ଲେଖା ହୋଇନାହିଁ, ତେଣୁ ତାହା ଏକ ବାକ୍ୟ ହୋଇପାରିବ ନାହିଁ। ତେବେ ପିଲେ ଆମେ ଆମେ ଯୋଗ୍ୟତା ଆକାଂକ୍ଷା ଆସକ୍ତି ସମ୍ପର୍କରେ ଜାଣିଲେ, ଆଉ ଯାହା ଅଛି ପରବର୍ତ୍ତୀ କାଳାଂଶରେ ଜାଣିବା। ବର୍ତ୍ତମାନ ଏତିକିରେ ରହୁଛି, ଧନ୍ୟବାଦ।